Friends, welcome back to my YouTube channel Vrindavan new vlog. ତ ବହୁତ ଦିନ ହେଲା ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନଥିଲି, କାହିଁକିନା ମୁଁ ଏବେ ପାରାଦ୍ୱୀପକୁ ପଳେଇ ଆସିଛି। ସେଥିପାଇଁ ବହୁତ ହି ପ୍ରୋବ୍ଲେମ୍ ହେଉଥିଲା। ହଉ, ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ପୁରା ପାରାଦ୍ୱୀପର ଲୋକେସନ୍ ପୁରା ଟୋଟାଲ୍ ଦେଖାଉଛି। ଆସନ୍ତୁ, ପୁରା ପାରାଦ୍ୱୀପ ବୁଲି ଦେଖିବା କେମିତି କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆମେ ଦୁଇ ଜଣ ଚାଲିଲୁ ବର୍ତ୍ତମାନ ପାରାଦ୍ୱୀପ ସି ବିଚ୍କୁ। ବର୍ତ୍ତମାନ ପାରାଦ୍ୱୀପରେ ବାଣିଜ୍ୟ ମେଳା ଚାଲିଛି ସି ବିଚ୍ ଠାରେ। ତ ଆମେ ବର୍ତ୍ତମାନ ଚାଲିଲୁ ଆଉ ଆସନ୍ତୁ, ପୁରା ଭିଡ଼ିଓରେ ଦେଖିବା। ପୁରା ଭିଡ଼ିଓ ଦେଖିବେ, ପୁରା ଟୁଇଷ୍ଟରେ ଭରା ଅଛି। ତ ଆସନ୍ତୁ, ପୁରା ଭିଡ଼ିଓ ଦେଖିବା। ଲୋକେସନ୍ ଦେଖନ୍ତୁ, ପାରାଦ୍ୱୀପରେ ଗାଡ଼ି ତ ପ୍ରବଳ ଗାଡ଼ି ଦେଖୁନାହାନ୍ତି। ଟ୍ରକ୍ ମାନେ ଏଠି ପୁରା ଟ୍ରକ୍ ଲାଇନ୍ ଲାଇନ୍ ଟ୍ରକ୍। ଯେଉଁମାନେ ମାନେ ଯେତେବେଳେ ଦେଖିବ ପୁରା ଟ୍ରକ୍ ଲାଗିକି ରହିଥିବ ପାରାଦ୍ୱୀପରେ। ମାନେ ଟ୍ରକ୍ ପାଇଁ ଗୋଟେ ସ୍ୱତନ୍ତ୍ର ରାସ୍ତା ଅଛି। ଦେଖନ୍ତୁ, ଲୋକେସନ୍ ଭ୍ୟୁ ଦେଖନ୍ତୁ। ପାରାଦ୍ୱୀପରେ ଏପଟେ ଶନି ମନ୍ଦିର ଅଛି। ସେଇ ସାଇଡ଼୍ରେ ଯେଉଁ ଦେଖାଉଛି ମନ୍ଦିରଟା, ସେଇଟା ହେଲା ଶନି ମନ୍ଦିର। ଆଉ ଏଇଠୁ ଜଷ୍ଟ ଟିକେ ଆଗକୁ ଗଲେ ଏଇ ଅଠରବାଙ୍କି ଆସିବ। ଏଇଟା ହେଲା ଅଠରବାଙ୍କି ଗେଟ୍। ତ ଅଠରବାଙ୍କି ଆମେ ଜଷ୍ଟ ପହଞ୍ଚିଲୁ। ଦେଖନ୍ତୁ, ଗେଟ୍ କେତେ ସୁନ୍ଦର ହେଇଛି ପାରାଦ୍ୱୀପରେ। ଏଇଟା ବହୁତ ହି ଭଲ ଲାଗେ। ମାନେ ଏଇଟା ପାରାଦ୍ୱୀପର ଏଣ୍ଟ୍ରି ଗେଟ୍। ଦେଖନ୍ତୁ, ଏଇଟା ହେଲା ପାରାଦ୍ୱୀପ ଟ୍ରାଫିକ୍ ପୋଲିସରେ। ତ ବର୍ତ୍ତମାନ ଆମେ ରାଇଟ୍ ସାଇଡ଼୍ ଯାଇଛୁ। ତ ଆମେ ଏଇଟା ଅଠରବାଙ୍କିରେ ଅଛୁ ବର୍ତ୍ତମାନ। ଚାଲିଲୁ, ଯିବୁ, ସିଧା ଯିବୁ। ତ ଏଇଠି ବହୁତ ହି ବଢ଼ିଆ ଲୋକେସନ୍। ଦେଖନ୍ତୁ କେତେ ସୁନ୍ଦର। ମାନେ ଏଠି ସବୁବେଳେ ଏଇ ରଙ୍ଗ ମାନେ କ'ଣ ହେଲା, ମାନେ ଲୋକ ଯିବା ଆସିବା ପ୍ରବଳ ହୁଏ। ତ ସେଥିପାଇଁ ଦେଖୁନାହାନ୍ତି, ରାସ୍ତା କେତେ ଭିଡ଼ ରହୁଛି, ସବୁବେଳେ ଭିଡ଼। ଆମର ଏଇଠି ମାଇନ୍ସ ବି, ମାଇନ୍ସ ବି, ମାଇନ୍ସ ଏରିଆଟା ଏଇଠି। ସେପଟ ଲାଇନ୍ରେ ମାଇନ୍ସ, ମାଇନ୍ସ ମଞ୍ଜି ନା ମାଇନ୍ସଟା ଆମର ସେଇପଟେ। ଦେଖନ୍ତୁ କେତେ ସୁନ୍ଦର, କେତେ ମାଇନ୍ସ କାମ ଚାଲିଛି, କେତେ ବଡ଼ ମାନେ ଫ୍ୟାକ୍ଟ୍ରି, କେତେ ବଡ଼ କମ୍ପାନୀ ଏଠି, କେତେ ବଡ଼ ବଡ଼ ଫ୍ୟାକ୍ଟ୍ରି, କେତେ ବଡ଼ ବଡ଼ କମ୍ପାନୀ। ତ ଦେଖନ୍ତୁ, ଟୋଟାଲ୍ ପୁରା ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପାରାଦ୍ୱୀପ। ମାନେ ସବୁଆଡ଼େ ଦେଖିବେ ଗୋଟେ ଜିନିଷ, ମାନେ କିଛି ନା କିଛି ପ୍ରୋବ୍ଲେମ୍ ଥିବ। ଏଠି କିନ୍ତୁ ପ୍ରୋବ୍ଲେମ୍ ନାହିଁ। ମାନେ ପ୍ରବଳ ଗଛପତ୍ରର ମାନେ ପୁରା ଫୁଲ୍। ଦେଖନ୍ତୁ। ତ ବର୍ତ୍ତମାନ ଆମେ ଆସିକି ପାରାଦ୍ୱୀପ ପୋର୍ଟ ଗେଟ୍ ସେଇଠି ପହଞ୍ଚି ଯାଇଛୁ। ପାରାଦ୍ୱୀପ ପୋର୍ଟ, ତ ସେଇପଟେ ଆମର ପାରାଦ୍ୱୀପ ପୋର୍ଟ ଗେଟ୍ ଅଛି। ଅଥରିଟି ଯେଉଁ ଲେଖା ହେଇଛି, ପାରାଦ୍ୱୀପ ଅଥରିଟି। ତ ଆଗକୁ ଗଲେ, ଜଷ୍ଟ ଆଗକୁ ଗଲା ପରେ ପାରାଦ୍ୱୀପ ଗେଟ୍ ଅଛି। ତ ଏ ବାଟେ ସିଧା ଗଲେ ପଡ଼ିବ ଆମର ଗୋପବନ୍ଧୁ ଷ୍ଟାଡ଼ିୟମ୍ ପଡ଼ୁଛି। ଆମେ ଗୋପବନ୍ଧୁ ଷ୍ଟାଡ଼ିୟମ୍ ଯିବୁନି, ଆମେ ବଡ଼ପଡ଼ିଆରୁ ରାଇଟ୍ ସାଇଡ଼୍ ଯାଇ ସିଧା ଯିବୁ। ତ ଆସନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ, କେତେ ସୁନ୍ଦର। ମାନେ କେଉଁଠି ଟିକେ ଫାଙ୍କା ନାହିଁ, ଗଛ ପୁରା ମାନେ ଏତେ ଗଛ, ବହୁତ ଭଲ ଲାଗିଲା। ପାରାଦ୍ୱୀପ ବହୁତ ବଢ଼ିଆ, ମାନେ ଲୋକେସନ୍ ମାନେ ଅଲଗା ପ୍ରକାର। କେତେ ଭିଡ଼ ବି ଆଜି। ମାନେ ସେଠି ବାଣିଜ୍ୟ ମେଳା ଚାଲିଛି 25 ତାରିଖ ପର୍ଯ୍ୟନ୍ତ। ଆରମ୍ଭ ହେଇଥିଲା 3 ତାରିଖଠୁ, 25 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଏତେ ଦେଖନ୍ତୁ, ଆମେ ଯାଉଛୁ ବର୍ତ୍ତମାନ ସେଠିକି। ତା ସାଇଡ଼୍ରେ ଦେଖନ୍ତୁ, ରୋଡ଼ ସାଇଡ଼୍ରେ କେତେ ମାନେ ଭ୍ୟୁଟା କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଭ୍ୟୁ, ମାନେ ପ୍ରତ୍ୟେକ ଏରିଆ ମାନେ ଗୋଟେ ଗୋଟେ ଷ୍ଟେପ୍ ପାରିବ, ମାନେ ଗୋଟେ ଗୋଟେ ଗାର୍ଡ଼େନ୍ ଅଛି। ଦେଖନ୍ତୁ ଗାର୍ଡ଼େନ୍, ମାନେ ଏଠି ଗାର୍ଡ଼େନ୍ର ବହୁତ ହି। ତ ବର୍ତ୍ତମାନ ଆମେ ଆସିଥିଲୁ ବଡ଼ପଡ଼ିଆ ଆଡ଼ିକି। ବଡ଼ପଡ଼ିଆ ଯିବୁ, କାହିଁକିନା ଆମେ ଏପଟେ ସେପଟେ ଫ୍ରଣ୍ଟ ସିଧା ଅଛି ରୋଡ଼, ଗୋପବନ୍ଧୁ ଷ୍ଟାଡ଼ିୟମ୍ ଦେଇକି ଯିବାକୁ ପଡ଼ିବ। ତ ଆମେ ଏଇଠୁ ବଡ଼ପଡ଼ିଆ ଦେଇକି ଏପଟେ ବୁଲି ଯିବୁ, କାହିଁକିନା ଆପଣମାନଙ୍କୁ ଟିକେ ଭଲ ଭଲ ଜିନିଷ ଦେଖାଇ ପାରିବୁ। ଆଉ ଏଇଟା ହେଲା ଆମର ଗୋଟେ କାଳୀ ମନ୍ଦିର। ଦେଖନ୍ତୁ, ଦକ୍ଷିଣ କାଳୀ ମନ୍ଦିର। ତ ୟା ପରେ ପରେ ଅଛି ଆମର ଯେଉଁ ଆମ ଫିଲ୍ମ ହଲ୍। ତ ଏବେ ଲଭ୍ ଇନ୍ ଲଣ୍ଡନ ଫିଲ୍ମ ଚାଲିଛି। ତ ଆମେ ସେ ଫିଲ୍ମ ହଲ୍, ଦେଖନ୍ତୁ, ଲଭ୍ ଇନ୍ ଲଣ୍ଡନ ପଡ଼ିଛି ଏଠି ବର୍ତ୍ତମାନ। ତ ଆମେ ସିଧା ଫ୍ରଣ୍ଟ ଯିବୁ। ଦେଖନ୍ତୁ, ଲୋକେସନ୍ ଦେଖନ୍ତୁ, କେତେ ସୁନ୍ଦର ଲୋକେସନ୍ ପାରାଦ୍ୱୀପରେ। ଏଇଟା ମୋତେ ଭଲ ଲାଗୁଛି ପାରାଦ୍ୱୀପରେ କ'ଣ ନା ଏଠି ପୁରା ଲୋକେସନ୍ ମାନେ ଏ କ୍ଲାସ୍ ଲୋକେସନ୍। କେହି ଜଣେ ବୁଲିକି ମାନେ ଭାବିବନି ଯେ ହଁ, ମୁଁ ବୁଲୁଛି, ମୋତେ ବୋର୍ ଲାଗିବ। ଏତେ ସୁନ୍ଦର ଲୋକେସନ୍ ପାରାଦ୍ୱୀପ। ମାନେ ସବୁଆଡ଼େ ମୋତେ ବଢ଼ିଆ ଲାଗେ। ଦେଖନ୍ତୁ, ମାନେ ପାରାଦ୍ୱୀପ, ଏଇଟା ଆମର ମେ ଫେୟାର ହୋଟେଲଟା। ମାନେ ହୋଟେଲର ମାନେ ଲୋକେସନ୍ଟା, ମାନେ ହୋଟେଲର ଡିଜାଇନିଂ ଦେଖନ୍ତୁ କେତେ ସୁନ୍ଦର କରିଛନ୍ତି। ତ ବର୍ତ୍ତମାନ ଆମେ ସି ବିଚ୍ ରୋଡ଼ରେ। ତ ଏଇଠୁ କଲେଜ ଗୋଟେ ଅଛି, ସେ ଆମର ପାରାଦ୍ୱୀପ କଲେଜ ବୋଲି ଗୋଟେ ଅଛି ଏଇଠି। ତ ସେପଟେ ତ ଗଲେ ହେବ। ତାପରେ ଏଇପଟେ ଯେଉଁ ରୋଡ଼ ଅଛି, ରୋଡ଼ରେ ବି ଆସିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ସିଧା ଗଲେ ପାରାଦ୍ୱୀପ ସି ବିଚ୍। ତ ପାରାଦ୍ୱୀପ ସି ବିଚ୍ ଆଉ ମାତ୍ର 200-300 ମିଟର। ତ ଦେଖାଗଲାଣି ବର୍ତ୍ତମାନ। ଦେଖନ୍ତୁ, ପାରାଦ୍ୱୀପ ସି ବିଚ୍ ହିଁ ଦେଖାଗଲାଣି ଏବେ। ଦେଖନ୍ତୁ ପାରାଦ୍ୱୀପ ସି ବିଚ୍। ତ ଆମେ ଚାଲିଲୁ ଆଗକୁ। ଦେଖନ୍ତୁ ଦେଖନ୍ତୁ, ପୁରା ମାନେ କେତେ ମାନେ ଦେଖନ୍ତୁ, ପାରାଦ୍ୱୀପରେ ମାନେ ଏବେ ବାଣିଜ୍ୟ ମେଳା ଚାଲିଛି ଯେହେତୁ ଲୋକ ବର୍ତ୍ତମାନ ଆସିବା ମାନେ କମୁନାହିଁ କେତେବେଳେ। ଆଉ ତ ବର୍ତ୍ତମାନ ଇଣ୍ଡିଆନ୍ ଫ୍ଲାଗ୍, ଯାହାକୁ ମୁଁ ବହୁତ ହି ରେସପେକ୍ଟ କରେ, ତ ସିଏ ବି ଆମ ସି ବିଚ୍ରେ ଲାଗିଛି ଇଣ୍ଡିଆନ୍ ଫ୍ଲାଗ୍। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ପାରାଦ୍ୱୀପ ସି ବିଚ୍। ତ ବର୍ତ୍ତମାନ ଏପଟେ ପଡ଼ିଛି ଆମର, ପାରାଦ୍ୱୀପରେ ପଡ଼ିଛି ଆମର ଯେଉଁ ବାଣିଜ୍ୟ ମେଳା କହୁନଥିଲି, ଏଇପଟଟା ହେଲା ବାଣିଜ୍ୟ ମେଳା ଚାଲିଛି। ବର୍ତ୍ତମାନ ତ ବର୍ତ୍ତମାନ ମାନେ 4ଟା 4:30 ଟାଇମ୍, ତ ଲୋକ ବହୁତ ହି କମ୍ ଅଛନ୍ତି। ତ ଆଉ ଅଳ୍ପ ସମୟ ଭିତରେ, ମାନେ ଜଷ୍ଟ ଫ୍ରେଣ୍ଡସ୍, ବର୍ତ୍ତମାନ 5ଟାରୁ 5:30 ଭିତରେ ଲୋକମାନେ ପ୍ରବଳ ହିଁ ପ୍ରବଳ ବର୍ତ୍ତମାନ ହେଇଯିବେ। ଥିଲି, ତ ସେଥିପାଇଁ ତ ମାନେ ଆମେ ବେଶୀ ବର୍ତ୍ତମାନ ଏଠି ଗାଧୋଇ ଗାଡ଼ି ପାରୁନାହିଁ। ରଖିଦେବୁ, ଗାଡ଼ି ଆମେ ରଖିଦେଲୁ ବର୍ତ୍ତମାନ ବିଚ୍ରେ ଆଉ ବୁଲୁଛୁ। ଏବେ ଦେଖନ୍ତୁ, ଚାଲିଲୁ। ମୁଁ ଆଉ ସେ ପିଲା ବି ଆସିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସମୁଦ୍ର ପାଖରେ ବୁଲାବୁଲି ଚାଲିଛି। ଆଉ ଆସନ୍ତୁ, କେମିତି କ'ଣ ମଜା ହେଉଛି, ପୁରା ମାନେ ପୁରା ଟୁଇଷ୍ଟ ଅଛି ପୁରା ଭିଡ଼ିଓ, ମାନେ ଫୁଲ୍ ଟୁଇଷ୍ଟ ହେଲା। ଆସନ୍ତୁ, ପୁରା ଭିଡ଼ିଓରେ ଦେଖିବା କେମିତି କ'ଣ ଅଛି। ତ ଆମେ ବର୍ତ୍ତମାନ ଯାଉଛୁ ଟିକେ ଆଗକୁ, କାହିଁକିନା ସେଠି ଫଟୋ ଫଟୋ ସୁଟ୍ ଉଠେଇବାର ଅଛି। ତ ଯିବା ଆଉ ଫଟୋଟା ଉଠେଇବା। ଆଉ ତ ଦେଖନ୍ତୁ, ବର୍ତ୍ତମାନ ଆମେ ଚାଲିଛୁ, ଆଉ କାହିଁକିନା ଆମେ ଚାରି ଜଣ ଆସିଛୁ। ତ ଦେଖନ୍ତୁ, ଆମେ ବୁଲିବାରେ ଲାଗିଛୁ। ବହୁତ ହି ଖରା କରୁଛି, କାହିଁକିନା ଏଇ ପ୍ରୋବ୍ଲେମ୍ ବହୁତ ହେଉଛି ଖରାରେ। ତ ଗାଧେଇ ନାହୁଁ ଆଜି, ମାନେ ଡ୍ୟୁଟିରୁ ଆସିଛୁ, ତ ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ଏବେ ଆମେ ଚାଲିଲୁ। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି କ'ଣ ମଜା ଚାଲିଛି, ଦେଖନ୍ତୁ। ଟୋପା ୟୁଟ୍ୟୁବରେ ବାହାରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବିଚ୍ ପୁରା ପୁରା ମାନେ ବହୁତ ହି କମ୍ ଲୋକ ଅଛନ୍ତି, କାହିଁକିନା ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ମାର୍କେଟ ଏଠି ଆମର ଗୋଟେ ବିଗ୍ ବଜାର ପଡ଼ିଛି, ତ ମୀନା ବଜାର, ତ ସେଠି ହିଁ ଲୋକ ଅଛନ୍ତି। ଏଠି ବହୁତ ହି କମ୍ ଲୋକ ଅଛନ୍ତି, ଦେଖନ୍ତୁ।